ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ସକାଳୁ ସକାଳୁ ଚାହା ପିଇ ମୁଁ ବାହାରିଥିଲି ଫିଷ୍ଟ କରିବା ପାଇଁ। ଯେହେତୁ ନୂଆ ବର୍ଷରେ ଆମର ଫିଷ୍ଟ ହେଇନଥିଲା, ସେଥିପାଇଁ ଆଜି ରବିବାରେ ଆମର ଫିଷ୍ଟ ହେଲା। ଆଉ ସମସ୍ତଙ୍କ ପାଖରୁ ଚାନ୍ଦା ଉଠେଇକି ମୋ ବଡ଼ ଯା ଡଲାରେ ସବୁ ସଜାଡ଼ିକି ରଖୁଥିଲେ। କିଏ କେତେ ପଇସା ଦେଲା, ତାର ହିସାବ କରୁଥିଲେ। ତାପରେ ସବୁ ପଇସା ଗୁଡ଼ାକୁ ନେଇକି ଆମ ଭାଇକି ଦିଆଗଲା ଜିନିଷ ଆଣିବା ପାଇଁ। ଯେମିତି ସେ ଜିନିଷ ଆଣିବା ପାଇଁ ପଳେଇ ଯାଇଛନ୍ତି, ଆମେ ତୁରନ୍ତ ଯାଇକି ପହଞ୍ଚିଗଲେ ଆମ ବାଁଶ ବୁଦା ମୂଳରେ। ଆମର ପ୍ରତ୍ୟେକ ବର୍ଷ ଏଇ ବାଁଶ ବୁଦା ମୂଳରେ ଫିଷ୍ଟ ହୁଏ। ଯେହେତୁ ଏଇଟା ଅବାର ପଡ଼ିଯାଇଥିଲା, ଆମେ ନୂଆ ବର୍ଷ ଦିନ ଫିଷ୍ଟ କରିନଥିଲୁ। ଆଉ ମୋ ଦାୟିତ୍ୱରେ ଥିଲା ଚୁଲି ଖୋଳା, କିନ୍ତୁ ମୁଁ ପାରିନିନି, ମୋ ବଡ଼ ଯା ଆସିକି କଲେ। ତାପରେ ଆମେ ଜରି ଫରି ଖାଞ୍ଚି କୁଞ୍ଚା ଦେଇ ସାରିଲା ବେଳକୁ ଏପଟେ ଭାତ ବସିଗଲାଣି। ତାପରେ ଏପଟେ ଭାତ ହେଇଗଲା ବେଳକୁ ଆମେ ଏପଟେ ଦି ଯା ପିଆଜ, ରସୁଣ, ଅଦା ଛଡ଼େଇତେ ନାଗି ପଡ଼ିଲେ। ଭାତ ଯେତେ ଶୀଘ୍ର ହେବ, ତରକାରୀ ପରା ସେତେ ଶୀଘ୍ର ରାନ୍ଧିବା। ଯେହେତୁ ଏଇଟା ଶୀତ ଦିନ ଆଉ କମ୍ ଅଳ୍ପ ସମୟ ଭିତରେ ତା ଦିନ ଗଡ଼ିଯାଏ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିଲା। ଛୋଟ ଛୁଆ ଯାହା ଘରେ ଥିବେ, ସେମାନେ ତ ଶୀଘ୍ର ଖାଇବେ, ଆପଣମାନେ ଜାଣିଛନ୍ତି ତ। ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲୁ କାମରେ। ଆଉ ଆମ ଛୁଆକୁ ଟିକେ ଦେଖନ୍ତୁ। ନାଚ ନାଚ। ପନିକି ଯାଉଛି। ନାଚଟା କେମିତି ଲାଗିଲା, କମେଣ୍ଟରେ ଜଣେଇବେ ତି। ତ ଏପଟେ ମୋ ବଡ଼ ଯା ତାଙ୍କର ତରକାରୀ ରାନ୍ଧିବା ଦାୟିତ୍ୱରେ ଥିଲେ ଆଉ ଆମ ଭାଇ ବି ତାଙ୍କ ସାଙ୍ଗରେ ସାଥ ଦେଉଥିଲେ। ତ ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କର ହଳଦୀ ପକେଇବେ, ଲୁଣ ପକେଇବେ, ଜିରା ଗୁଣ୍ଡ ପକେଇବେ, ଧନିଆ ଗୁଣ୍ଡ ପକେଇବେ, ଏସବୁ ଯାତ୍ରାରେ ଥିଲେ। କିନ୍ତୁ ମୋ ଦାୟିତ୍ୱରେ ଏସବୁ ଥାଏନି। ଯେହେତୁ ମୁଁ ଘରର ସାନ ବୋହୂ, ସେଥିପାଇଁ ମୋର ଖାଲି ଛୁଆମାନଙ୍କ ବଗାଳ ଦାୟିତ୍ୱରେ ଥିନି। ତ ଏପଟେ ରୋଷେଇବାସ ଚାଲିଥାଏ, ମଜାମସ୍ତି ବି ଢେର ହେଉଥାଏ। ଆପଣଙ୍କ ଆଡ଼େ ଏମିତି ବର୍ଷ ଶେଷରେ ଫିଷ୍ଟ କରନ୍ତି କି ନାହିଁ, କମେଣ୍ଟରେ ଜଣେଇବେ ତି। ଆଉ ଏଇ ଯେଉଁ ବାଁଶ ବୁଦା ମୂଳ ଦେଖୁଛନ୍ତି ନା, ଏଇଠି ଏଇଠି ହିଁ ଆମେ ଫିଷ୍ଟ କରୁ ଆଉ ଆମକୁ ଏଇଠି ହିଁ ଶାନ୍ତି ଲାଗେ। ଆଉ କେଉଁ ଦୂର ଜାଗାକୁ ତ ଆମେ ଯାଇପାରୁନୁ, କାହିଁକି ନା ପିଲା ଛୁଆକୁ ନେଇକି କୁଆଡ଼େ ବା ଯିବୁ? ତାପରେ ସମସ୍ତେ ଖାଇତେ ବସି ପଡ଼ିଥିଲେ। ଏଇଠି ଭିଡ଼ିଓଟି ସମାପ୍ତ କଲେ। ରହୁଛି, ନମସ୍କାର।